ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଚାଲନ୍ତୁ ଆଜି କରିବା ପୁରା ରସଗୋଲା ପରି ନରମ ନରମ ଗଇଁଠା ପିଠା ସେଥିପାଇଁ ମୁଁ ରାତିସାରା ଚାଉଳକୁ ବତୁରି ଭଲ ଭାବରେ ଶୁଖାଇ ଗୁଣ୍ଡ କରି ନେଇଥିଲି ପିଠାଗୁଡ଼ିକ ସଫ୍ଟ ହେବା ପାଇଁ ଚାହିଁଲେ ପ୍ରଥମେ ଆମେ ଯନ୍ତୁଣୀଟାକୁ ଭଲ ଭାବରେ ଯନ୍ତିବା ଦରକାର ସେଥିପାଇଁ ମୁଁ ଗୋଟେ ହାଣ୍ଡିରେ ପାଣି ଗରମ କରିନେଇ ସେଥିରେ ଆବଶ୍ୟକ ଅନୁସାରେ ଚିନି ଲୁଣ ବାଦାମ ଆଉ ନଡ଼ିଆ କରା ଦେଇ ଭଲ ଭାବରେ ଫୁଟେଇ ନେଇଥିଲି ତାପରେ ମୁଁ ଏପଟେ ଚାଉଳ ଚୁନା ପକାଉଥିଲି ମାସ ଏପଟେ ଗୋଳଉଥିଲା ଯାହାଫଳରେ ଯନ୍ତଣୀ ଗୁଡ଼ାକ ତଳେ ଲାଗିବ ନାହିଁ যন্তণীটা আমার ভাল জন্তি গলানি দেখতে সফট হয়েছি তা হালকা পাঁি হাত হয়ে যন্তণিগুলা ভালোভাবে চকটি ছোট ছোট রসগোলা সেপ্রে বির আপন আপন ইচ্ছা অনুসারে যা চাইবে করে তা গোটে হাঁড়ে ক্ষীত দাওয়া ক্ষীত গরম হয়ে সা করে রক্ষি বা গইঠা পিঠার বলগুড়ি সেদা মঝে মজে চলাউবা যা ফলে তলে লাগবে না প্রস্তুত হয়ে গলাম আমার তুলা পরি নরম গইঁঠা धन्यवाद